ମଣିଷଙ୍କ ମନ ଆଉ ଭଲ ରହୁନି, ବଢ଼ି ଚାଲିଛି ମାନସିକ ରୋଗୀଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 100 କୋଟି ରୋଗୀ ବିଭିନ୍ନ ପ୍ରକାର ମାନସିକ ରୋଗ ଭୋଗୁଛନ୍ତି। 14% ଯୁବକ ଯୁବତୀ ମାନସିକ ଚାପର ଶିକାର, ଛୋଟ ପିଲାଙ୍କୁ ବି ଛାଡ଼ୁନି ମାନସିକ ଅବସାଦ। 5-9 ବର୍ଷ ବୟସର 8% ପିଲା ମାନସିକ ରୋଗ ଭୋଗୁଛନ୍ତି। 5 ବର୍ଷରୁ କମ୍ ପ୍ରତ୍ୟେକ 50 ପିଲାଙ୍କ ମଧ୍ୟରୁ ଜଣେ ମାନସିକ ରୋଗରେ ପୀଡ଼ିତ। ମାନସିକ ରୋଗ ଯୋଗୁଁ ଅକାଳରେ ମୃତ୍ୟୁ ଘଟୁଛି। ଧନୀ ଦେଶମାନଙ୍କରେ ମାନସିକ ରୋଗୀଙ୍କ ସଂଖ୍ୟା ଅଧିକ। ଧନୀ ଦେଶରେ 15% ଲୋକ ଏବଂ ଗରିବ ଦେଶରେ ପ୍ରାୟ 11.6% ମଣିଷ ମାନସିକ ରୋଗର ଶିକାର ହୁଅନ୍ତି। କରୋନା ମହାମାରୀ ପରେ ବଢ଼ି ଚାଲିଛି ମାନସିକ ରୋଗୀଙ୍କ ସଂଖ୍ୟା। ମାନସିକ ଚାପ, ବ୍ୟଗ୍ରତା ଓ ଅବସାଦ ବୃଦ୍ଧି ଏହାର ପ୍ରମୁଖ କାରଣ। କରୋନା ଆଣିଛି ସ୍ୱାସ୍ଥ୍ୟ ଓ ଅର୍ଥନୈତିକ ଅସୁବିଧା। ଏହା ଯୋଗୁଁ ବିଶ୍ୱରେ ମାନସିକ ବ୍ୟଗ୍ରତା ଓ ଅବସାଦ ଭୋଗୁଥିବା ରୋଗୀଙ୍କ ସଂଖ୍ୟା ପ୍ରାୟ 25% ବଢ଼ିଛି। କଥାରେ କୁହନ୍ତି ଚିନ୍ତା ଖାଏ ଗଣ୍ଡି। WHO ଅନୁଯାୟୀ ବିଶ୍ୱର 31% ଜନତା ବର୍ତ୍ତମାନ ଚିନ୍ତାଗ୍ରସ୍ତ। ମାନସିକ ରୋଗ କମାଇ ଦେଉଛି ଆୟୁଷ। ମାନସିକ ରୋଗରେ ପୀଡ଼ିତ ଲୋକମାନଙ୍କ ଆୟୁଷ 10-20 ବର୍ଷ କମିଯାଏ। ମାନସିକ ରୋଗ ଏତେ ମାରାତ୍ମକ ହୋଇଥିଲେ ମଧ୍ୟ ଅଧିକାଂଶ ମାନସିକ ରୋଗୀ ପାଇପାରନ୍ତିନି ସଠିକ୍ ଚିକିତ୍ସା। ମାନସିକ ରୋଗରେ ପୀଡ଼ିତ 71% ଲୋକ ଉପଯୁକ୍ତ ଚିକିତ୍ସା ପାଆନ୍ତି ନାହିଁ। ଚିକିତ୍ସା ପାଇପାରୁନଥିବା ମାନସିକ ରୋଗୀଙ୍କ ମଧ୍ୟରୁ 70% ଧନୀ ଦେଶମାନଙ୍କରେ ବସବାସ କରନ୍ତି। ଗରିବ ଦେଶରେ ରହୁଥିବା ପ୍ରତି 100 ଜଣ ମାନସିକ ରୋଗୀଙ୍କ ମଧ୍ୟରୁ କେବଳ 12 ଜଣ ପାଇପାରନ୍ତି ସଠିକ୍ ଚିକିତ୍ସା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।